ମାନେ ଦେଖୁଛନ୍ତି ଆପଣ କ'ଣ କହିବେ ଏଇ ପରିସ୍ଥିତି ହୁଏତ ବଡ଼ ଯୁଦ୍ଧର ହେବନି କିନ୍ତୁ ଇଏ ଯୁଦ୍ଧ ପରିସ୍ଥିତି ନିଶ୍ଚିତ ଭାବରେ ସାରା ବିଶ୍ୱର ଟେନସନ୍ ବଢ଼ାଇଛି ବର୍ତ୍ତମାନ। ଦେଖନ୍ତୁ ଏଇଟା ତ ଗୋଟେ ବହୁତ କାରଣ ଯେଉଁଭଳି ଯୁଦ୍ଧ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି ଆପଣ ଦେଖିବେ ଯେଉଁ ଯୁଦ୍ଧ ଆରମ୍ଭ ହେଇସାରିଛି ତେଣୁ ବିଶ୍ୱ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ମୁଦ୍ଦା ଯଦି ଆମେ ଦେଖିବା ୟୁକ୍ରେନ୍ ରଷିଆ କନଫ୍ଲିକ୍ଟ ତେଣୁ ଯୁଦ୍ଧ ଆଗକୁ କେଉଁ ପରିସ୍ଥିତି ଯେ ଯିବ କ'ଣ ଇଏ ବହୁତ ବଡ଼ ଯୁଦ୍ଧରେ ଗୋଟେ କନଭର୍ଟ ହବ କି ନାହିଁ କି ବାସ୍ ରଷିଆ ଚାହୁଁଛି ୟୁକ୍ରେନ୍ ତା କଥା ମାନିଯାଉ ତା କଥାରେ ମାନିଗଲା ପରେ ଯୁଦ୍ଧର ପରିସମାପ୍ତି ଘଟିବ ନା ଚାହୁଁଛି ନାଟୋକୁ ଟେଷ୍ଟ କରିବା ପାଇଁ କ'ଣ କେତେ ବାଟ ଯାଏ ନାଟୋ ଆସିବ ୟୁକ୍ରେନ୍ର ସପୋର୍ଟରେ ନା ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ବାଇଡେନ୍କୁ ବା ଆମେରିକାର କେତେ ଆମେରିକା କୋଉ କେତେ ବାଟ ଯାଏ ଯାଇପାରିବ ତ ଏସବୁ ବହୁତ ସାରା କ୍ୱେଶ୍ଚିନ୍ ଏବେ ଉଙ୍କି ମାରୁଛି ବା ଆମକୁ ଦେଖିବାକୁ ମିଳିବ କେତେ ସମୟ ଯାଏ ସଷ୍ଟେନ୍ କରିପାରିବେ ୟୁକ୍ରେନ୍ ସେଇଟା ବି ଗୋଟେ କ୍ୱେଶ୍ଚିନ୍ କିମ୍ବା କ'ଣ ରଷିଆ ଚାହୁଁଛି ୟୁକ୍ରେନ୍କୁ ଡିଭାଇଡ୍ ଆଣ୍ଡ ରୁଲ୍ କରିବା ପାଇଁ କ'ଣ କିଛି ପୋର୍ସନ୍କୁ ନେଇଯିବେ ଯେମିତିକି କ୍ରିମିଆ ଭଳି କ'ଣ ଆଉ କିଛି ପୋର୍ସନ୍କୁ ନେବା ପାଇଁ ଚାହୁଁଛି ଯେଉଁଗୁଡା କି ସେପାରେଷ୍ଟ ମାନେ ଡିମାଣ୍ଡ କରୁଛନ୍ତି ରଷିଆ ସହିତ ମିଶିଯିବା ପାଇଁ ସେପାରେଷ୍ଟ କ'ଣ ତେଣୁ ବହୁତ ସାରା କ୍ୱେଶ୍ଚିନ୍ ଅଛି କିନ୍ତୁ ହଁ ଏତିକି ଆମେ କହିପାରିବା ବର୍ତ୍ତମାନ ଏମିତି ଗୋଟେ ୱାର୍ଲ୍ଡ ସ୍କେଲରେ ୱାର୍ ହେବାର କୌଣସି ସମ୍ଭାବନା ନାହିଁ ନା ହବନି ସେଇଟା ତ ଏକମାତ୍ର ଆମେ ଦେଖିବା ସେଇଟା ଆମେ କହିପାରିବା ବାକି ସେଇଟା ତ ଆଗକୁ ଯେ କୋଉ ପରିସ୍ଥିତି ଦେଇ ୱାର୍ଟା ଗତି କରୁଛି ଆଉ ସେଇ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆପଣ ନାଟୋ କଥା ନିଅନ୍ତୁ କି ୟୁଏନ୍ କଥା ନିଅନ୍ତୁ ୟୁନାଇଟେଡ୍ ନେସନ୍ ସେକ୍ୟୁରିଟି କାଉନସିଲ୍ କଥା ନିଅନ୍ତୁ ଏମାନେ କେମିତି ମେଡିଏସନ୍ କରୁଛନ୍ତି କ'ଣ ଷ୍ଟେପ୍ ନେଉଛନ୍ତି ତ ବହୁତ ସାରା ଫ୍ୟାକ୍ଟର ଆଟ୍ ଏ ଟାଇମ୍ କାମ କରୁଛି ବର୍ତ୍ତମାନ ଆମେ ଦେଖିବା ସମସ୍ତେ ବର୍ତ୍ତମାନ ଚିନ୍ତିତ ୟୁନାଇଟେଡ୍ ନେସନ୍ ଚିନ୍ତିତ ୟୁଏସ୍ଏ ଚିନ୍ତିତ ନାଟୋ ଚିନ୍ତିତ ସବୁଠୁ ଅଧିକ ଚିନ୍ତିତ ଯଦି ଆମେ କହିବା ଇଏ ହେଉଛି ସେ ହେଉଛି ୟୁକ୍ରେନ୍। ତେବେ ସାର୍ ଆପଣ ଯେଉଁ ସୂଚନା ଦେଉଥିଲେ କି ବର୍ତ୍ତମାନ ଏହାକୁ କହିବି ଶୀତଳ ବିଶ୍ୱଯୁଦ୍ଧର ଭଳି ପରିସ୍ଥିତି କହିପାରିବା କି ଆକୁ ଯାହା ହେବାକୁ ଯାଉଛି? ଦେଖନ୍ତୁ ଯୋଉ ଶୀତଳ ବିଶ୍ୱଯୁଦ୍ଧ ଯାହା ଆମେ କହିବା 1990s ଏଣ୍ଡ ହେଇଥିଲା ଆଜ୍ଞା ଯୋଉ କଥା ଆପଣ କହୁଛନ୍ତି କି ପୁଣି ଶୀତଳ ଯୁଦ୍ଧ ଆଡେ ଯାଇପାରେ କି ଯଦି ଆମେ ଦେଖିବା ଇଣ୍ଡିକେସନ କୋଉଠି ନା କୋଉଠି ଟିକେ ଅଧିକ ଅଛି ଯେମିତି ଆପଣ ଦେଖିବେ ଚାଇନା ସପୋର୍ଟ କରୁଛି ରଷିଆକୁ ଆମେ ଦେଖିବା ୟୁଏସ୍ଏ ସପୋର୍ଟ କରୁଛି ୟୁକ୍ରେନ୍କୁ ନାଟୋ ସପୋର୍ଟ କରୁଛି ୟୁକ୍ରେନ୍କୁ ତ କୋଉଠି ନା କୋଉଠି ଯଦି ଫୁଲ୍ ସ୍କେଲରେ କୋଲ୍ଡ ୱାର୍ ନ ହେଉଛି କୋଲ୍ଡ ୱାର୍ ଅଲରେଡି ଆମେ କହିବା ଗୋଟେ ସ୍ମଲ୍ କୋଲ୍ଡ ୱାର୍ ଅଲରେଡି ଷ୍ଟାର୍ଟ ହେଇଥିଲା ଯୋଉଟାକି ଆମେ କହିବା କ୍ରିମିଆକୁ ଆନେକ୍ସ କଲା ପରେ ବା କ୍ରିମିଆକୁ ମିଶେଇଲା ପରେ କୋଉଠି ନା କୋଉଠି ସେବେଠୁ ହିଁ ୱେଷ୍ଟର୍ଣ୍ଣ ୱାର୍ଲ୍ଡ ରଷିଆକୁ ସାଙ୍କସନ୍ ଲଗେଇବା ଷ୍ଟାର୍ଟ କରିଦେଇଥିଲେ ଅଲରେଡି ଆମେ ଜାଣିଛେ କ୍ରିମିଆକୁ ଯେତେବେଳେ ମିଶେଇଲେ 2013-14 ତାପରେ ଆମେରିକା ସାଙ୍କସନ୍ ଲଗେଇବା ଷ୍ଟାର୍ଟ କରିଦେଇଥିଲେ ସେଇଦିନ G8ରୁ ତାକୁ ବାହାର କରିଦେଲେ ଏବେ G7 କଣ୍ଟ୍ରି ଅଛି ତେଣୁ କରିକି ସେଇ ସବୁ ଆମେ ଯଦି ଦେଖିବା କୋଉଠି ନା କୋଉଠି ୱେଷ୍ଟ କେବେ ରଷିଆକୁ ପ୍ରିଫର କରୁନି ଏଇ ଯୋଉ ଏକ୍ସପାନ୍ସନିଷ୍ଟ ପଲିସି ଯଦି ଆମେ ଦେଖିବା ରଷିଆର ଗୋଟେ ଟାଇପ୍ ଅଫ୍ ଏକ୍ସପାନ୍ସନିଷ୍ଟ ପଲିସି ତ ଏଇଭଳିଆ ପଲିସି ଯୋଉ ଏକ୍ସପାନ୍ସ କରିବା କହନି ମତଲବ ମେକ୍ ରଷିଆ ଆଗେନ୍ ଗ୍ରେଟ୍ ତ ଏଇଭଳିଆ ଯୋଉ ମାନେ ଆମେ କହିବା ଯୋଉ ଆହ୍ୱାନ ଦଉଛନ୍ତି ପୁଟିନ ରଷିଆକୁ ପୁନରୁଦ୍ଧାର କରାଯାଉ ଯାହା ୟୁଏସ୍ଏସ୍ଆର୍ ଥିଲା 1990s ଯୋଉଟା ଡିସ୍ଇଣ୍ଟିଗ୍ରେଟ୍ ହେଇଥିଲା କ'ଣ ପୁଣି ସେଇଭଳିଆ ୟୁଏସ୍ଏସ୍ଆର୍ କରିବା ପାଇଁ ଚାହୁଁଛନ୍ତି ସେଇସବୁ ଏରିଆକୁ ପୁଣି ଅକ୍ତିଗାର କରିବା ପାଇଁ ଚାହୁଁଛନ୍ତି କି କୋଲ୍ଡ ୱାର୍ରେ ଯଦି ଯଦି ଏମିତି ଚାହେଁ ଯଦି ପୁତିନଙ୍କର ଏଇଭଳିଆ ମନୋଭାବ ଥାଏ ତାହେଲେ ଆମେ ଦେଖିବା ୱାର୍ଲ୍ଡ ପୁଣି ଥରେ ଡିଭାଇଡ୍ ହବ କୋଉଠି ନା କୋଉଠି ଡିଭାଇଡ୍ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି କୋଲ୍ଡ ୱାର୍ ଆଡ଼କୁ। निश्चित भाव में सर आप जो सूचना देते टी अटक आपको पुणी फिर भी आप सहित अच्छा कमांडर देवी पाढ़ी सर आप वर्तमान ये जो टेनसन को तो निश्चित भाव में अनुधान करुवे कि सर आम जदि आलोचना करवा कि प्रकृत टी पूर्व को फेर प्रकृत आप कहतु कि बद कौ आरंभ होता आज्ञा नमस्कार आज्ञा बद बहुत दिन रु आरंभ हो ବିବାଦ ଆରମ୍ଭ ହେଇଛି ଯେଉଁ ଆପଣ ଏଇକ୍ଷଣି କଥାବାର୍ତ୍ତା ହେଉଥିଲେ କୋଲ୍ଡ ୱାର୍ ଇରାରୁ ଆଉ କୋଲ୍ଡ ୱାର୍ ଇରା ପରେ ପରେ ଯେତେବେଳେ ରୁଷିଆର ବିଭାଜନ ହେଲା ଆଜ୍ଞା ଆଉ ଗର୍ବାଚଙ୍କର ଗ୍ଲାସନଷ୍ଟ ଆଉ ପେରେଷ୍ଟ୍ରୋଇକା ପଲିସି ଆସିଲା ଯେଉଁଥିରେ କି ସିଏ ଚାହୁଁଥିଲେ ଟିକେ ସ୍ଲୋଲି ବିଭାଜନ ଡେମୋକ୍ରାସିଟା ଆସୁ ଆଜ୍ଞା ଆଉ ବିଭାଜନଟା ଓଭରନାଇଟ୍ ନ ହେଇଯାଉ କିନ୍ତୁ ବହୁତ କାରଣ ପାଇଁ ବିଭାଜନଟା ଓଭରନାଇଟ୍ ହେଇଥିଲା ରଷିଆନ୍ ଲୋକମାନେ ତାଙ୍କର ଇମ୍ପେସେଣ୍ଟ ହେଇଗଲେ ଏବଂ ଗର୍ବାଚଙ୍କୁ ବାହାର କରିଦେଲେ ସେଇଦିନଠୁ ଆରମ୍ଭ ହେଲା ଏଇ ପ୍ରକାରର ପରିସ୍ଥିତି ଆଉ ତାକୁ ଆମେରିକା ନିଜର ଆଡ଼ଭାଣ୍ଟେଜ୍ ବୋଲି ନେଲା ଆଉ ଏବେଟା ସମସ୍ତେ ଜାଣନ୍ତି ଯେ CIA ରଷିଆର ଭିତରେ ପଶି ତାକୁ ଭାଙ୍ଗିଦେଲା ଆଉ ଯେତେବେଳେ ରଷିଆ ଭାଙ୍ଗିଗଲା
ଆଉ ଛୋଟ ଛୋଟ ଦେଶ ସବୁ ହେଲେ ସେତେବେଳେ ଗୋଟେ ରଷିଆନ୍ କଙ୍ଗ୍ଲୋମେରେଟ୍ ସିଏ ନିଜେ ତାଙ୍କର ତିଆରି କଲେ, ଯେଉଁମାନେ କି ଏକ୍ସ କମ୍ୟୁନିଷ୍ଟ ଦେଶ ଥିଲେ ସେମାନେ ମିଶିକିରି ଗୋଟେ ରଷିଆନ୍ କଙ୍ଗ୍ଲୋମେରେଟ୍ କଲେ, ଆଉ ଯେଉଁମାନେ ସେଥିରେ ରହିଲେନି ସେମାନେ ଦୂରେଇ ଗଲେ। ଆଉ ତାଙ୍କ ଭିତରୁ ଗୋଟିଏ ଦେଶ ଥିଲା ୟୁକ୍ରେନ୍। ଆଉ ୟୁକ୍ରେନ୍ର ଡିଫରେଣ୍ଟ, ମନେକର ଆମର ଯେମିତିକା ଡିଷ୍ଟ୍ରିକ୍ଟ ଅଛି ତାଙ୍କର ଡିଫରେଣ୍ଟ ଏରିଆ ଅଛି। ଆଉ ଯେଉଁଦିନଠୁ ସେଇ ବିଭାଜନ ହେଲା, ଆମେରିକାର ପଲିସି ରହିଲା ନାଟୋ ଥ୍ରୁରେ ଯେ କେତେ ଜଣ ଦେଶଙ୍କୁ ଆମେ ଆମ ଆଡ଼କୁ ଆଣିପାରିବୁ। ଆଉ ଯେଉଁ ସବୁ ବଫର ଷ୍ଟେଟ୍ ବରି ଥିଲା, ଯେମିତିକା ୟୁକ୍ରେନ୍ ଗୋଟିଏ ହେଉଛି, ବେଲାରୁଷ ଆଉ ଗୋଟିଏ ହେଉଛି, ଏହିମାନଙ୍କୁ ଆମେରିକା ଚାହିଁଲା ଯେ ତାଙ୍କୁ ଯଦି ଆମେ ନାଟୋର ଆଡ଼କୁ ନେବୁ, ୱେଷ୍ଟର୍ଣ୍ଣ ଫିଲୋସଫି ଆଡ଼କୁ ନେବୁ, ତାହେଲେ ଆମ ରଷିଆନ୍ ଫ୍ରଣ୍ଟ ଗୋଟେ ଓପନ୍ ହେଇକରି ରହିବ ସବୁଦିନ ପାଇଁ, ଯେଉଁଟାକି ରଷିଆର ଟୋଟାଲି ଏଗେନ୍ଷ୍ଟରେ ଗଲା। ଆଉ ସେତେବେଳେ ରଷିଆ ଟିକେ ୱିକ୍ ହେଇଯାଇଥିଲା, ଗୋଟେ ରିକନଷ୍ଟ୍ରକ୍ସନ୍ର ଗୋଟେ ପଲିସି ଆରମ୍ଭ ହେଇଥିଲା। ଆଉ ଏଇ ପରିପ୍ରେକ୍ଷୀରେ ବହୁତ ଦିନ ଗଲାଣି, ଆଉ ଧୀରେ ଧୀରେ କ'ଣ ହେଲା ନା ରଷିଆନ୍ କଙ୍ଗ୍ଲୋମେରେଟ୍ ଟୁଗେଦର ହେଇକରି ରହିଲେ, କିନ୍ତୁ ଯେଉଁମାନେ ରହିଲେନି ରଷିଆନ୍ କଙ୍ଗ୍ଲୋମେରେଟ୍ରେ ସେମାନେ ଚାହିଁଲେ ଗୋଟେ ସେନ୍ସ ଅଫ୍ ଇଣ୍ଡିପେଣ୍ଡେନ୍ସ ଆସୁ, ସେନ୍ସ ଅଫ୍ ଆଇଡେଣ୍ଟିଟି ଆସୁ, ସେନ୍ସ ଅଫ୍ ସେଲ୍ଫ ରେସ୍ପେକ୍ଟ ଆସୁ। ଆଉ ସେହି ପରିପ୍ରେକ୍ଷୀରେ କେତେ ଜଣ ନାଟୋ ଆଡ଼କୁ ଚାଲିଗଲେ, ଆଉ ସବୁଠୁ ଲେଟେଷ୍ଟ ହେଉଛି ୟୁକ୍ରେନ୍। ଆଉ ଯେତେବେଳେ ୟୁକ୍ରେନ୍ ନାଟୋ ଆଡ଼କୁ ଗଲା, ୟୁକ୍ରେନ୍ର ଯିଏ ପ୍ରେସିଡେଣ୍ଟ ଥିଲେ ସେମା ତାଙ୍କୁ, ଯିଏକି ପ୍ରୋ ରଷିଆନ୍ ଥିଲେ 2013ରେ, ତାଙ୍କୁ କଡ଼ା ହେଇକରି ଯେଉଁ ରିବେଲ ପ୍ରେସିଡେଣ୍ଟ ଜଣେ ଆସିଲେ, ସେ ରିବେଲ ପ୍ରେସିଡେଣ୍ଟ ଯେତେବେଳେ ଆସିଲେ ସେତେବେଳଠୁ ଆରମ୍ଭ ହେଇଗଲା ଏଇ ଯେଉଁ ଡେମୋକ୍ରାଟିକ୍ ପଲିସିଜ୍ ଆଉ ଲିନିଂ ଟୁୱାର୍ଡସ୍ ଦ ନାଟୋ କଣ୍ଟ୍ରିଜ୍। ମାନେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଗୋଟେ ବହୁତ ବଡ଼ ହିଷ୍ଟ୍ରି ଅଛି, ବହୁତ କମ୍ ଲୋକ ଜାଣିଥିବେ। ନିଶ୍ଚିତ ଭାବରେ ସାର୍ ଆପଣ ଅତି ସହଜରେ ବଢ଼ିଆ ଭାବରେ ବୁଝିଲେ। ଟିକେ ସାର୍ ଆପଣଙ୍କୁ ଅଟକାଇବାକୁ ଚାହିଁଛି, ଆମ ସହିତ ବରିଷ୍ଠ ଅର୍ଥନୀତିକ ରାଜୀବ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍ ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍ ବର୍ତ୍ତମାନ ଦେଖନ୍ତୁ, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି, କିନ୍ତୁ ଏହାର ମଧ୍ୟରେ ସାର୍ ସାରା ବିଶ୍ୱକୁ ଗୋଟିଏ ଜିନିଷ ପ୍ରଭାବ ପଡ଼ିଛି, ତାହା ହେଉଛି ଅର୍ଥନୈତିକ ସ୍ତରରେ। ସାର୍ ବର୍ତ୍ତମାନ ସେୟାର ମାର୍କେଟ ଠାରୁ ଆରମ୍ଭ କରି ସୁନା ଦର କହନ୍ତୁ ଆକାଶ ଛୁଆଁ ହେଲାଣି, ଏଭଳି ପରିସ୍ଥିତିରେ ଏହାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଯେକୌଣସି ସମୟରେ କୌଣସି ବି ଅନସର୍ଟେନିଟି ବା କୌଣସି ଯୁଦ୍ଧ ଆଶଙ୍କା ଥିଲେ ତାହା ଅର୍ଥନୀତି ଉପରେ ଆଡଭର୍ସ ଇମ୍ପାକ୍ଟ ପକାଇଥାଏ, ଏବଂ ତା ସାଙ୍ଗେ ସାଙ୍ଗେ ଏଇ ଯୋଉ ରଷିଆର ଅର୍ଥନୀତି, କାରଣ ରଷିଆ ପ୍ରାୟ 70% କ୍ରୁଡ୍ ୱାର୍ଲଡ ମାର୍କେଟରେ ପ୍ରଡ୍ୟୁସ୍ କରିଥାଏ ଏବଂ ସପ୍ଲାଏ ମଧ୍ୟ କରିଥାଏ ତା ନିଜ କନଜମ୍ପସନ୍ ଚଡ଼ା। ତେଣୁ ଯେତେବେଳେ 70% ଗୋଟେ କଣ୍ଟ୍ରି ଅଏଲ୍ ପ୍ରଡ୍ୟୁସ୍ କରୁଛି ଏବଂ ଏଇ କଣ୍ଟ୍ରି ଯୁଦ୍ଧ କରୁଛି ୟୁକ୍ରେନ୍ ସାଙ୍ଗରେ, ତେଣୁ ନିଶ୍ଚୟ ଅଏଲ୍ ମାର୍କେଟ ଉପରେ ପ୍ରଭାବ ପଡିବ, ଏବଂ ତାର ମଧ୍ୟ ଫାଇଦା ନେଇକି ଅନ୍ୟ ଯେଉଁମାନେ ସପ୍ଲାଏ କରୁଛନ୍ତି ୱାର୍ଲଡ ମାର୍କେଟକୁ ସେମାନେ ମଧ୍ୟ ତାର ଦର ବଢ଼େଇବେ। ତେଣୁ ଏଇ ଯୋଉ ଆପଣ ଜାଣିଛନ୍ତି ସାରା ପୃଥିବୀର ଅର୍ଥନୀତି ଅନେକାଂଶରେ କ୍ରୁଡ୍ ଯୋଗୁଁ ଆଫେକ୍ଟ ହେଇଥାଏ, ଏବଂ ଏଇ ଯୋଉ କ୍ରୁଡ୍ର ପ୍ରାଇସେସ୍ ଆଜ୍ ଇଟ୍ ଇଜ୍ ବିଫୋର୍ ଦି ୱାର୍ କଞ୍ଜମ୍ପସନ୍ ଏବଂ ହାଇ ଡିମାଣ୍ଡ ଯୋଗୁଁ ଅଲରେଡି ପ୍ରାଇସ୍ ଆସିକି $80-90 ପାଖାପାଖି ପହଞ୍ଚିଥିଲା ବା 90ରୁ ଟପିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ସେତେବେଳେ ଗୋଟେ ଯୁଦ୍ଧର ଆଶଙ୍କା ମଧ୍ୟ ରହିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସମସ୍ତେ ସ୍ପେକୁଲେଟ୍ କରୁଥିଲେ ଯେ ହୁଏତ ଏଇ ଯୁଦ୍ଧ ନ ହେଇପାରେ ମଧ୍ୟ, କିନ୍ତୁ ଆଜି ଯେତେବେଳେ ରଷିଆ ଅଲରେଡି ଆଟାକ୍ କରିସାରିଲାଣି, ତେଣୁ ତାର ଇମ୍ପାକ୍ଟ ଆପଣ ଦେଖନ୍ତୁ ସେୟାର ମାର୍କେଟରେ ପଡ଼ିଛି। ସେନ୍ସେକ୍ସ ଖୋଲିବା ପୂର୍ବରୁ 1500 ଡାଉନ୍ ଥିଲା, ଏବଂ କ୍ରୁଡ୍ ପ୍ରାଇସେସ୍ ବର୍ତ୍ତମାନ ଆମେ ଯୋଉ କଞ୍ଜ୍ୟୁମର ଯୋଉ ରେଟ୍ରେ ପାଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଫର୍ମୁଲା ଅଛି ସେଇ ଫର୍ମୁଲା ଅନୁସାରେ ଆମକୁ ପ୍ରାୟ 10 ଟଙ୍କାର ପ୍ରଭାବ ପଡିବ, ଏବଂ ଯଦି ଅଏଲ୍ ପ୍ରାଇସେସ୍ ଆହୁରି ବଢ଼ିଲା ତାକୁ କୋଉ ଫର୍ମୁଲା କରିବେ, କାରଣ ଗୋଟେ ସାଇଡ୍ରେ ଇଲେକ୍ସନ୍, ଗୋଟେ ସାଇଡ୍ରେ ପବ୍ଲିକ୍ ରିଆକ୍ସନ୍, ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଲିମିଟେସନ୍ ହେଉଛି ଯେ କେନ୍ଦ୍ର ସରକାର ତାଙ୍କର ରିସୋର୍ସ ମୋବିଲାଇଜେସନ୍ ପାଇଁ ଯୋଉ ଅଧିକା ଏକ୍ସାଇଜ୍ ଡ୍ୟୁଟି ଆପଣ ଦେଖୁଥିବେ କଲେକ୍ଟ କରୁଛନ୍ତି, ତେଣୁ ଏଇ 3ଟି ଜିନିଷକୁ ବାଲାନ୍ସ କରିବାକୁ ପଡିବ, ଏବଂ ଏଥିରେ ସାରା ବିଶ୍ୱ ପ୍ରଭାବିତ ହେବ, ଏବଂ ଭାରତ ଯୋଉଟାକି 85% ପାଖାପାଖି ଇମ୍ପୋର୍ଟ କ୍ରୁଡ୍ ଉପରେ ଡିପେଣ୍ଡ କରୁଛି ତାହା ଅଧିକ ପ୍ରଭାବିତ ହେବ। ଏବଂ ଆମର ଯେହେତୁ ଗୋଟେ ବଡ଼ ଇକୋନୋମି, ଆମ ଇକୋନୋମିରେ ଏବଂ ଅନେକ ଲୋକ ଏଥିରେ ଗରିବ ଅଛନ୍ତି,
ଚାଷୀ ଅଛନ୍ତି ଆମ ପାଖରେ କିଛି ବି ଇମ୍ପାକ୍ଟ ଯଦି ପଡିବ ପ୍ରାଇସିଂ ଉପରେ ତାର କ୍ୟାସ୍କେଟିଂ ଇଫେକ୍ଟ ବା ତା ଉପରେ ଯୋଉ କଷ୍ଟ ଗୁଡିକ ନିର୍ଭର କରୁଛି ସେମାନଙ୍କର ମଧ୍ୟ ଆଡଭର୍ସ ଇମ୍ପାକ୍ଟ ହେବ ଏବଂ କଷ୍ଟ ବଢିଯିବ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଇଣ୍ଡେକ୍ସ ଅଛି ଇନ୍ଫ୍ଲେସନ ଅଛି ସେଇଟା ମଧ୍ୟ ଆଡଭର୍ସଲି ଇମ୍ପାକ୍ଟ ହେବ ଇନ୍ଫ୍ଲେସନ ବଢିଯିବ ଇନ୍ଫ୍ଲେସନ ଯେତେବେଳେ ବଢିଯିବ ଆପଣ ମନି ମାର୍କେଟ ତାକୁ ଆଡଜଷ୍ଟ କରିବାକୁ ପଡିବ ଏବଂ ମନି ମାର୍କେଟ ଆଡଜଷ୍ଟ କଲା ବେଳକୁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ମଧ୍ୟ ବଢିଯିବ ତେଣୁ ଏଇ ଯୋଉ ମୁଁ କହିଲି ଭାରତ ଉପରେ ତା ସହିତ ପୃଥିବୀରେ ଆପଣ ଦେଖନ୍ତୁ ରଷିଆକୁ ଅଲରେଡି ବିଭିନ୍ନ ଦେଶ ଯେଉଁମାନେ ଡେଭଲପ କଣ୍ଟ୍ରିଜ ଆମେରିକା ହଉ ଜର୍ମାନ ହଉ ଏବଂ ଗୋଟେ ଲାର୍ଜ ସେକ୍ସନ ଅଫ୍ ଦି ୟୁରୋପିଆନ ଇକୋନୋମି ଏବଂ ଆମେରିକାନ ଇକୋନୋମି ଯୋଉ ଯୋଉମାନେ 50% ଅଧିକ ୱାର୍ଲଡ ଟ୍ରେଡ୍ ମାର୍କେଟକୁ କଣ୍ଟ୍ରୋଲ କରିଥାନ୍ତି ସେଠି ଯେତେବେଳେ ସେମାନେ ସାଙ୍କସନ ଆଣୁଛନ୍ତି ରଷିଆ ଏଗେନ୍ଷ୍ଟରେ ତେଣୁ ରଷିଆର ଜିନିଷ ସେ ଦେଶକୁ ଯାଇପାରିବନି ଅବଭିୟସ୍ଲି ରଷିଆ ମଧ୍ୟ ତାଙ୍କ ଜିନିଷ କିଣିବନି ଏବଂ ଏଇ ଯୋଉ ଆ ଯୋଗୁଁ ଯୋଉ ବ୍ୟାଘାତ ଘଟିବ ପ୍ରଭାବିତ ଦେଖା ଦେଇଛି ଆଜି ତ କେବଳ ଯୁଦ୍ଧ ଆରମ୍ଭ ହୋଇ କେଉଁ ସମୟ ପୂର୍ବରୁ ରହିଛି ଯଦି ଏଭଳି ପରିସ୍ଥିତି ଗୋଟେ ଦୁଇ ଦିନ ତିନି ଦିନ ଲାଗି ରହେ ତାହେଲେ ଏଥିରେ ଆହୁରି ପ୍ରଭାବ ହେବାର ଆଶଙ୍କା ରହିଛି କି ନିଶ୍ଚୟ ଆପଣ ଦେଖନ୍ତୁ ଯେତେ ଦିନ ଯୁଦ୍ଧ ଆଗକୁ ଯିବ ଆଜ୍ଞା ସେତେ ଆଡଭର୍ସ ଇମ୍ପାକ୍ଟ ଆସିବ ଏବଂ ଯୁଦ୍ଧର କେତେ କ୍ଷୟକ୍ଷତି ହେବ ସେଟା ଗୋଟେ ସାଇଡ୍ ଦ୍ୱିତୀୟ ବଡ କଥା ହଉଛି ଏଇ ଯୋଉ ଆଶା ଓ ଆଶଙ୍କା ଭିତରେ ଅର୍ଥନୀତି ଯୋଉ ପ୍ରଭାବ ପଡିବ ସେ ସେୟାର ମାର୍କେଟରେ ପଡିବ କମୋଡିଟି ପ୍ରାଇସ ଉପରେ ପଡିବ ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ ପଡିବ ଫରେନ୍ କରେନ୍ସି ଉପରେ ପଡିବ ଏବଂ ଭାରତ ଭଳି ଦେଶରେ ତାର ପ୍ରଭାବ ଅତ୍ୟଧିକ ମାତ୍ରାରେ ଆମକୁ ଆମେ ସମସ୍ତେ ଫିଲ୍ କରିବା ଯେ ଏବଂ ପୃଥିବୀରେ ବର୍ତ୍ତମାନ ଯେକୌଣସି କୋଣରେ ଯୁଦ୍ଧ ହବ ତାର ପ୍ରଭାବ ଅନ୍ୟ ଦେଶମାନଙ୍କ ଉପରେ ପଡିବ ଆଉ ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଯେ ଯୋଉ ମାତ୍ରାରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଆଫେକ୍ଟ ହବ ତାର ଇମ୍ପାକ୍ଟ ଡାଇରେକ୍ଟଲି ଭାରତ ଉପରେ ପଡିବ ଆଜ୍ଞା ଏବଂ ଯୋଉ କରେଣ୍ଟ ଆକାଉଣ୍ଟ ବାଲାନ୍ସ କୁହନ୍ତୁ ଫରେନ୍ ଏକ୍ସଚେଞ୍ଜ ରେଟ୍ କୁହନ୍ତୁ ଡିମାଣ୍ଡ କୁହନ୍ତୁ ଏଥିରେ ଅନେକ ନିଶ୍ଚିତ ଭାବରେ ସାର୍ ନିଶ୍ଚିତ ଏ ପ୍ରଭାବ ଯଦି ଯୁଦ୍ଧ ଲାଗି ରହେ ପୁଣି ଥରେ ଦେଖାଦେବ ଟିକେ ଅଟକେଇବି ଆପଣଙ୍କୁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଶାଶ୍ୱତ ଆଜାଦ ମଧ୍ୟ ଅଛନ୍ତି ସାର୍ ଗୋଟିଏ ପଟେ ଆମେରିକା ଦେଖନ୍ତୁ ତା ଶତ୍ରୁ ରାଷ୍ଟ୍ରମାନଙ୍କ ସହିତ ଛିଡ଼ା ହୋଇଥିଲା କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ୟୁଏସ୍ର ଭୂମିକାକୁ କେମିତି ଦେଖୁଛନ୍ତି ହାଜରା ସାର୍ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେରିକାର ଭୂମିକା ଆମେ ଦେଖିବା କି ଆମେରିକାର ଯୋଉ କୋଲ୍ଡ ୱାର୍ ଟାଇମ୍ରେ ଆପଣ ଦେଖନ୍ତୁ ଭିଏତନାମ ୱାର୍ କଥା ଦେଖନ୍ତୁ ଯୋଉଥିରେ ଆମେରିକା ବିଫଳ ହେଇଥିଲେ ଆଫଗାନିସ୍ତାନରେ 20 ବର୍ଷ ବିତେଇକି ବି ବିଫଳ ହେଇଛନ୍ତି ବର୍ତ୍ତମାନ ଆମେରିକା ଗ୍ରାଉଣ୍ଡ ଲେଭେଲରେ ପ୍ରେଜେନ୍ସ ରହିବ କି ନାହିଁ ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ କି ଆମେରିକା କ'ଣ ଗ୍ରାଉଣ୍ଡ ଲେଭେଲରେ ନିଜ ଫୋର୍ସକୁ ଡିପ୍ଲୟ କରିବ କି ନାହିଁ ଆଜ୍ଞା ଆମେରିକା ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିପାରିବେ ଯେହେତୁ ସେ ନାଟୋର ମେମ୍ବର ଅଛି ତେଣୁ କରିକି ଆମେରିକା ଅସ୍ତ୍ରଶସ୍ତ୍ର ତ ସାହାଯ୍ୟ କରିବେ କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ନିଜ ଫୋର୍ସକୁ ପଠେଇବେ କି ନାହିଁ ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଦ୍ୱିତୀୟ କଥା ଆମେ ଦେଖିବା ଆମେରିକାର ରୋଲ୍ ଆଜ୍ ଏ ନାଟୋ ମେମ୍ବର ଆମେରିକାର ରୋଲ୍ ଆଜ୍ ଏ ୟୁଏନ୍ର ଆମେରିକାର ରୋଲ୍ ଆଜ୍ ଏ ୟୁନାଇଟେଡ୍ ନେସନ୍ ସେକ୍ୟୁରିଟି କାଉନ୍ସିଲ୍ରେ ଯଦି ଆମେ ଦେଖିବା ଆମେରିକାର ରୋଲ୍ ତ ଆମେରିକାର ରୋଲ୍ ଡାଇଭର୍ସ ଅଛି ତେଣୁ ଏବେ ଆମେରିକା କ'ଣ ଖାଲି ନାଟୋ ଯଦି ଆମେ ଦେଖିବା ନାଟୋର ମେମ୍ବର ଅନୁସାରେ ବା ନାଟୋର କହିବା ୱାନ୍ ଅଫ୍ ଦ ଫୋର୍ ଫ୍ରଣ୍ଟ ଲିଡର ଅନୁସାରେ କାମ କରିବେ ତ ସେଇ ଅନୁସାରେ କ'ଣ ୱେଦର ଆମେରିକା ୱିଲ୍ କମ୍ ଆଉଟ୍ କମ୍ ଫର୍ୱାର୍ଡ ଟୁ ଡିଫେଣ୍ଡ ୟୁକ୍ରେନ୍ ଆମେରିକାର ଯେଉଁ ଆଇଡିଓଲୋଜି ଅଛି ବା ଆମେ କହିବା ଯେଉଁ ଡେମୋକ୍ରାସି ଯେଉଁ ଆଇଡିଓଲୋଜି ଆମେରିକା ପ୍ରମୋଟ୍ କରନ୍ତି ଆମେରିକା କେବେ ଚାହିଁବନି କି ୱାର୍ଲଡରେ ଡେମୋକ୍ରାସି ଯେଉଁ ଆଇଡିଓଲୋଜିଟା ଖତମ ହେଇଯିବ ବା ଡେମୋକ୍ରାସି ଆଇଡିଓଲୋଜିକୁ ସ୍ପ୍ରେଡ୍ କରିବା ଆମେରିକା ଚାହାନ୍ତି ତେଣୁ ଆମେରିକାର ଆଇଡିଓଲୋଜିକୁ ଆମେରିକା ଚାହିଁବ ତାକୁ କିଏ ବଞ୍ଚେଇକି ରଖିବା ପାଇଁ ତାକି ଆଇଡିଓଲୋଜିଟା ଚାଲୁ ଆଗକୁ ରହୁ ବାକି ଯେଉଁଟା ଆମେ ଦେଖିବା ସେଥିପାଇଁ ଆମେରିକା ସପ୍ଲାଏ କରିବେ ୱିପନ୍ସ ଦେବେ ଯଦି ପଇସା ଦରକାର ତା ପାଇଁ ସାଙ୍କସନ୍ସ ଲଗେଇବେ ଆମେରିକା ରଷିଆ ଉପରେ ଅଲରେଡି ସାଙ୍କସନ୍ ଲାଗିକି ଅଛି ଇକୋନୋମିକ ସାଙ୍କସନ୍ ବଗେରା ବହୁତ ଦିନରୁ ଚାଲିଛି ତେଣୁ ଆମେରିକାର ସାଙ୍କସନ୍ ଅଲରେଡି ଆମେ ଦେଖିବା ଇକୋନୋମିକ ସାଙ୍କସନ୍ ଲଗେଇବେ ସେ ୱିପନ୍ ସପ୍ଲାଏ କରିବେ ଦରକାର ପଡ଼ିଲେ ଆମେ ଏଇଟା ଆମେ ତ ଏବେ ଖାଲି ଆଜ୍ୟୁମ୍ କରିପାରିବୁ କି କ'ଣ ସେ ଗ୍ରାଉଣ୍ଡ ଫୋର୍ସ ପଠେଇବେ କି ନାହିଁ ସେଇଟା ତ ମୁଁ ବି କହିବି କରିବି ସେମାନେ କ'ଣ ନେବେ
निश्चित भाव शिवशंकर हाजरा सर आप बढ़िया कथा कहले टी आप अटकेबी मु कमांडर देवीपाणी पाखक जावाक चाहूँगी सर बर्तमान देखूँ गोटे बड़ खबर आसिक पहुंची कि बर्तमान यूएस राष्ट्रपति जी रही बर्तमान सी जी सेवेन राष्ट्रनेता सहित गत काल गोटे बैठक डाकि ए बैठक को आप कमी देखुं कहा संगे बैठक डाक सर जी सेवेन राष्ट्र सहित डाकि जो मैंने रही आज्ञा आज्ञा अमेरिका तार सब प्रकार प्लय कर डिप्लोमेटिक प्रेशर पाई आज्ञा कारण अमेरिका कोहले परिस्थिति रे जो सिचुएशन अबका पृथ्वी रे अछि जो रीअलाइनमेंट ऑफ फोर्सेस होउछि से केबे हेले निजर फुट सोल्जर्स पठैवन यूक्रेन को आज्ञा कारण अल्प दिन पूर्वे से माने अफ्रीका रो हटि छंती आ अन्य जगह भी हटि छंती केबे हेले से चाहिबेनी तापरे अमेरिकियों माने कहुचंती जे तांको राष्ट्रपति गोटे इलीगल राष्ट्रपति हिसाब से आसीचंती ओपिनियंस आर वेरी डिवाइडेड विद इन द कंट्री एंड अमेरिकन माने आर वेरी स्ट्रेट फॉरवर्ड द मेन बिजनेस तांकर लॉबिज्म इज मच मोर आमर खाली ओनली पॉलिटिकल पार्टीज आर देयर एई परिस्थिति रे सी बहुत चेष्टा करिवे आउ से G9 हो कि G20 हो कि नाटो हो कि यूएनओ भी हो युएनर सेकेंड मीटिंग तो काली सरला कौन हला किछे हला नै आ मु जस्ट लाइव अल जजीरा रो न्यूज रिपोर्ट देखतुली ए जस्ट 10-15 मिनिट आगुरु पुटिन गोटे डिक्लेयर करिसेंती अ स्पेशल मिलिट्री ऑपरेशन आ किए भितरे एक्सप्लोजन रो शब्द सुना गलानी जोटा के आगुरु नथिला एथुरु कोन जणा पछि जे पुटिन खाली ए जे दुईटी डोनेस्क जागा सीए डिक्लेयर जो कर देले जे आमे एटा को इंडिपेंडेंट घोषणा करूचो आमर लोक माने सेठी अछन खाली सेठी के नाही आ निश्चय रशियन माने ता लीडर पुटिन जारंकर बैकग्राउंड होउछि इंटेलिजेंस एम सीए तो केबीजी रो हेड भी थिले सीए छाड़ीबा लोक नहुंती आ पृथ्वी अबिका देखुची रीअलाइनमेंट ऑफ वेरियस एक्सिस आपण देखिबे ताको आकुस कहंतु ताको क्वाड कहंतु ताको नाटो कहंतु कि जहा कहंतु आपण माने देयर इज अ रीअलाइनमेंट माने कोल्ड वॉर इज बिकमिंग अ डिफरेंट काइंड ऑफ मल्टीप्लिसिटी ऑफ हॉट वॉर्स अब ए छोटो छोटो कॉन्फ्लिक्ट हेकरी रहिबो जहा आपण देखिले इंडिया चाइना हो इंडिया पाकिस्तान हो कि साउथ चाइना सी रे हो एई छोटो छोटो जिनस लागिकरी रहिबो किंतु फुल स्केल वॉर केबे हेले हबो नै सेटा किए भी चाहते नै रशिया भी निजे भी चाहुनी किंतु रशिया निश्चय निजर आधिपत्य विस्तार करिवो टू रिगेन यूक्रेन एज अ बफर स्टेट बिटवीन द नाटो एंड देम आ द्वितीय कथा अमेरिका किछि करि परिबनि आज्ञा दैट इज माय ओन पर्सनल व्यू एंड हिस्ट्री स्पीक्स अबाउट इट जो परिस्थिति रे अछि से माने खाली डिप्लोमेटिक प्रेशर करिवे आ एही परिस्थिति रे मु आपनको चैनल रे काली भी कहुथिली जे भारतर भूमिका इज अ वेरी इंपोर्टेंट थिंग भारत लीन्स टुवर्ड्स रशिया भारत इज लीनिंग वेरी मच टुवर्ड्स अमेरिका और भारत सब बेले कहे वी आर अ पीस लविंग कंट्री देखला बेल को आमे माने ही मैक्सिमम अटैक हेछि यूनिलैटरली भारत एपटे कहिछि नो फर्स्ट यूज ऑफ निश्चित बाबरे सर ये तो प्रभाव सबुट देखा दउछि आपण समस्त आम सहित।